ନା ୟୁଜ୍ କରୁଥିବା ଓଡ଼ିଆ ଶବ୍ଦକୁ କେମିତି ଇଂଲିଶରେ କହିବା। ଫେରି ଆସ ଇଂଲିଶରେ କହିବା କମ୍ ବ୍ୟାକ୍। ଇଂଲିଶରେ କହିବା କମ୍ ବ୍ୟାକ୍। ମୋତେ ବାଧ୍ୟ କର ନାହିଁ। ଇଂଲିଶରେ କହିବା ଡୋଣ୍ଟ ଫୋର୍ସ ମି। ମୁଁ ଏହା କରିବି। ଇଂଲିଶରେ କହିବା ଆଇ ୱିଲ୍ ଡୁ ଇଟ୍। ତୁମେ ଜାଣିଛ। ଇଂଲିଶରେ କହିବା ୟୁ ନୋ। ମୋ ପାଇଁ ଅପେକ୍ଷା କର। ଇଂଲିଶରେ କହିବା ୱେଟ୍ ଫର୍ ମି। ଯାହା ଘଟିଲା ତାକୁ ଭୁଲି ଯାଅ। ଇଂଲିଶରେ କହିବା ଫର୍ଗେଟ୍ ଦ୍ୟାଟ୍ ହ୍ୱାଟଏଭର୍ ହ୍ୟାପେଣ୍ଡ। ତୁମେ ମିଛୁଆ। ଇଂଲିଶରେ କହିବା ୟୁ ଆର୍ ଲାୟର। ମୁଁ ବହୁତ ଖରାପ ଅନୁଭବ କରୁଛି। ଇଂଲିଶରେ କହିବା ଆଇ ଆମ୍ ଫିଲିଂ ଭେରି ବ୍ୟାଡ୍। ମୁଁ ତୁମ ପାଇଁ ଗର୍ବିତ। ଇଂଲିଶରେ କହିବା ଆଇ ଆମ୍ ପ୍ରାଉଡ୍ ଅଫ୍ ୟୁ। କାହାକୁ ପଠାଅ। ଇଂଲିଶରେ କହିବା ସେଣ୍ଡ ସମୱାନ୍। କିଛି ଖାସ୍ ନାହିଁ। ଇଂଲିଶରେ କହିବା ନଥିଂ ସ୍ପେସିଆଲ। ମୁଁ ନିଜକୁ ଘୃଣା କରେ। ଇଂଲିଶରେ କହିବା ଆଇ ହେଟ୍ ମାଇସେଲ୍ଫ। ଆମ ଗାଁକୁ ଆସ। ଇଂଲିଶରେ କହିବା କମ୍ ଟୁ ଆୱାର ଭିଲେଜ। ସବୁ ସରିଯାଇଛି। ଇଂଲିଶରେ କହିବା ଅଲ୍ ଇଜ୍ ଓଭର। ଫୋନ୍ ଉଠାଅ। ଇଂଲିଶରେ କହିବା ପିକ୍ ଅପ୍ ଦ ଫୋନ୍। ମୁଁ ରାଜି ନୁହଁ। ଇଂଲିଶରେ କହିବା ଆଇ ଡୋଣ୍ଟ ଏଗ୍ରି। ସବୁବେଳେ ହସ। ଇଂଲିଶରେ କହିବା ଅଲୱେଜ୍ ସ୍ମାଇଲ୍। ମୁଁ ବିଶ୍ୱାସ କରେନି। ଇଂଲିଶରେ କହିବା ଆଇ ଡୋଣ୍ଟ ବିଲିଭ୍। ମୋତେ ବିରକ୍ତ କରନି। ଇଂଲିଶରେ କହିବା ଡୋଣ୍ଟ ଇରିଟେଟ୍ ମି। ସବୁ ସମୟରେ। ଇଂଲିଶରେ କହିବା ଅଲ୍ ଦ ଟାଇମ୍। ଖୋଜିବା। ଇଂଲିଶରେ କହିବା ସର୍ଚ୍ଚ।